ସାଙ୍ଗ ଶୁଣୁ, ଆମେ ଗୋଟେ ଭଲ ବସା କରିବା ଗଛ ଉପରେ। ଯେମିତି ଚିଲ ଆମକୁ ଆମ ବସା ସବୁବେଳେ ଭାଙ୍ଗି ଦଉଛି, ଯେମିତି ଭାଙ୍ଗିବନି ହେଲା। ଆଉ ତୁ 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 କାଠ ଫାଠ ଆଣୁଥା, ମୁଁ ଏପଟୁ ସଜଉଛି। ହେ ଉପରେ କରିବା ହେଲା। କୋଉଠି କରିବା କହିଲୁ? ହେ ଉପରେ ଉପରେ କରିବା ଯେ ଆଉ ଯେମିତି କେହି ଭାଙ୍ଗିବନି। ହେ ଉପରେ, ହଁ ହେଇଠି ହେଇଠି କରିବା ତ ଆଉ ହେଲା, ଯେମିତି କେହି ଭାଙ୍ଗି ପାରିବନି ଆମର। ଆଉ ଶୁଣୁ, ହେରେ କରିବା ଯେମିତି ଶିକାର ଆମକୁ ମାରିବନି ହେଲା। ସବୁବେଳେ ଆମକୁ କେତେ ଦୁଃଖ କଷ୍ଟ ଦଉଛି। ଆଉ ହଉ, ତୁ କଣ କହୁଛୁ କହ? ହଁ ସାଙ୍ଗ, ତୁ ଠିକ କହିଛୁ। ଆମେ ସେଇ ଗଛ ଉପରେ ଗୋଟେ ଭଲ ବସାଟେ କରିବା, ଯେମିତି ଶିକାରୀ ଆମକୁ ଧରି ପାରିବ ନାହିଁ। ସେ ଅନୁସାରେ ଆମେ ଗୋଟେ ବସା କରିବା, ନହେଲେ ଶିକାରୀ ସବୁବେଳେ ଜଗିକି ରହୁଛି ଆଉ ଆମ ଉପରେ ସବୁବେଳେ ଆକ୍ରମଣ କରୁଛି। ସେଇ ଅନୁସାରେ ଆମେ ଗୋଟିଏ ବଡ଼ ବସା କରିବା ସେଇ ଗଛ ଉପରେ। ସେଇ ଗଛ ଉପରେ ବସା କରିଲେ ଆମର ବହୁତ ଭଲ ହବ। ନହେଲେ ଶିକାରୀ, ଆମେ ଉଡ଼ିଲା ସମୟରେ ଶିକାରୀ ସବୁବେଳେ ଆମକୁ ଆକ୍ରମଣ କରୁଛି। ଥରେ ଆମେ ମରୁ ମରୁ ବଞ୍ଚି ଯାଇଥିଲେ। ନା କଣ କହୁଛୁ ସାଙ୍ଗ? ହଁ, ତେଣୁ ଆମେ ଗୋଟେ